नमस्कार, जय जगन्नाथ। आर भिडियो सेटर को आपको स्वागत। मुझे आपको गोटे नुआ जगह को नहीं जी, नुआ प्राकृतिक परिवेश को नहीं जी, आठ देखा शियाली लटा पत्र पोड़ा आ तार मजा नेबा। आसन देखा शियाली लटा पत्र पोड़ार स्वाद केमी आठाकर परिवेश केमी आसतु। ତାପରେ ଲଙ୍କା ଗୁଣ୍ଡ ତେଲ ପକେଇଦେବା, ଭଲ ଭାବରେ ମ୍ୟାରିନେଟ୍ କରିଦେବା, ଭଲ ଭାବରେ ମିଶେଇଦେବା। ତାପରେ ଆମେ ଟିକେ ଲୁଣ ପକେଇଦେବା, ଭଲ ଭାବରେ ମାଛର ଭିତରେ ଯେଉଁ କଟା ଦାଗ ଅଛି ସେ କଟା ଦାଗ ଭିତରେ ମସଲାଟା ଆମେ ଭଲ ଭାବରେ ରଖିଦେବା, ଯେମିତି ମାଛକୁ ଶାଳି ପତ୍ରରେ ଖୋଲିଲା ବେଳେ ମସଲାଟା ଭଲ ଭାବରେ ସିଝିପାରିବ ଏବଂ ଟେଷ୍ଟ ଲାଗିବ। ମସଲା କେମିତି ରଖା ହେଉଛି, ଯେଉଁଟା କି ମାଛ ଭିତରେ ମସଲାଟା ପଶିବ ଆଉ ବହୁତ ଟେଷ୍ଟଫୁଲ ଲାଗିବ। ଦେଶୀ ମାଛ ଯେଉଁଟା ନଦୀରୁ ଧରା ହେଇକି ଆସିଛି, ଦେଶୀ ମାଛରେ ଶିଆଳି ପତ୍ର ଲଟାରେ ଗୋଡ଼େଇ ମାଛ ପୋଡ଼ାର ମଜା ଆଜି ଆମେ ନେବା। ବର୍ତ୍ତମାନ ଦେଖନ୍ତୁ ମସଲାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମିଶାଇକି ମାଛ ଭିତରେ ରଖା ହେଇଗଲାଣି। ତ ଆପଣଙ୍କର ଇଚ୍ଛା କ'ଣ ହେଉଥିବ ମୁଁ ଜାଣିପାରୁଛି। ବର୍ତ୍ତମାନ ଆମର ମାଛ ମସଲା ପ୍ରସ୍ତୁତ ଦେଇକି ରହିଲା, ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଦେଲୁ ଗୋଟେ ଅଧଘଣ୍ଟା ରଖିବା। ତାପରେ ଆମେ ଶିଆଳି ପତ୍ରରେ ଗୋଳେଇକି ପଡ଼ିବା। ବର୍ତ୍ତମାନ ଦେଖନ୍ତୁ ଏଇଟା ଗୋଟେ ମାଛ ହେଇଛି, ମାଛ ବର୍ତ୍ତମାନ ରେଡ଼ି ମସଲା ଦେଇକି ଅଧଘଣ୍ଟା ରଖିଲା ପରେ ଆମେ ପ୍ରାୟ 30 ମିନିଟ୍ ହେଇସାରିଲାଣି। ଆମେ ମାଛକୁ ଯେଉଁ ମସଲାରେ ଗୋଳେଇକି ରଖିଥିଲେ ସେଟା ଭଲ ଭାବରେ ମିଶିଗଲାଣି। ତ ଆମେ ତାକୁ ମାଛକୁ ନେଇକି ପଡ଼ିଛୁ ଗୋଟେ ନଦୀ କୋଳକୁ ଆସିଛୁ, ଗୋଟେ ପାହାଡ଼ ପାଖରେ। ଦେଖନ୍ତୁ ଦୃଶ୍ୟ ମୁଁ ଆଗେ ଦେଖେଇ ଦେଉଛି, ସୁନ୍ଦର ମନୋରମ ପ୍ରାକୃତିକ ଦୃଶ୍ୟ। ଆପଣ ଏ ଜାଗାକୁ ଆସିଲେ ଯିବା ପାଇଁ ଇଚ୍ଛା ହୁଏନି। ତ ସେ ଯାହା ବି ହଉ, ଆମ ବର୍ତ୍ତମାନ ପତ୍ର ରେଡ଼ି ହେଇସାରିଲାଣି। ଆମେ ମାଛକୁ କେମିତି ଗୋଳେଉଛେ, ଗୋଳେଇ କେମିତି ବାନ୍ଧୁଛେ ଦେଖନ୍ତୁ ଶିଆଳି ପତ୍ର ପତ୍ରରେ। ତାକୁ ଭଲ ଭାବରେ ପତ୍ର ଗୋଡ଼େଇକି ତାକୁ ବାନ୍ଧିଦେବା ଆମେ, ଯେମିତି ପୋଡ଼ିଲା ବେଳେ ଖସି ନଯିବା ପାଇଁ, ଯାହାଦ୍ୱାରା କି ପତ୍ରର ତାର ଫ୍ଲେଭର ଏବଂ ଯେଉଁ ମସଲାର ଫ୍ଲେଭର ଏକା ସାଙ୍ଗରେ ପୋଡ଼ିବା ସମୟ ବାହାରିପାରିବ। ଭଲ ଭାବରେ ଟାଇଟ୍ କରିକି ବାନ୍ଧିବା। କାଠ ଆମେ ନେଇଛୁ, ତା ସହିତ ପତ୍ର ଆମେ ନେଉଛୁ, ଯେମିତି ଭଲ ଭାବରେ ଲାଗିପାରିବ ନିଆଁ। ଲାଗି ଆସିଲାଣି, ଦେଖନ୍ତୁ ଶୁଖିଲା ବତାରେ ବହୁତ ଶୀଘ୍ର ନିଆଁ ଧରିଯାଏ। ମାଛ ରେଡ଼ି, ନିଆଁ ବି ରେଡ଼ି, ବର୍ତ୍ତମାନ ପୋଡ଼ିବା ପାଇଁ ବ୍ୟବସ୍ଥା କରିବା। ପବନର ବେଗ ମାତ୍ରା ଥିବାରୁ ଜଲ୍ଦି ଜଲ୍ଦି ପୋଡ଼ି ଯାଉଛି ଆମର ପତ୍ର, ଶିଆଳି ଲତାର ପତ୍ର, ଏବଂ ବହୁତ ଶୀଘ୍ର ଜଳୁଛି।
କଙ୍କଡ଼ା ମାଛ ପ୍ରସ୍ତୁତ ହୋଇସାରିଲାଣି। ଆପଣ ଖାଇବା ପାଇଁ ବାକି ଆପଣମାନେ ଦେଖିପାରୁଥିବେ ଯେ ମସଲା କିଭଳି ଭାବରେ ମାଛ ଭିତରକୁ ପଶିଛି ଏବଂ ପତ୍ରର ଫ୍ଲେଭରଟା କେମିତି ବାସ୍ନାରେ ଆସୁଛି, ସିଝିବି ଯାଇଛି, ଭଲରେ ସିଝିବି ଯାଇଛି ଦେଖନ୍ତୁ। ଆଉ ଏଇ ଜାଗାକୁ ଥରେ ଆସନ୍ତୁ, ମାଛକୁ ଶିଆଳି ପତ୍ରରେ ପୋଡ଼ିକି ଖାଆନ୍ତୁ, ନେଚର ବି ଭଲ ଅଛି, ନେଚରର ମଜା ବି ନିଅନ୍ତୁ। ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବା, ସେଠି ତାକୁ ତା ସାଙ୍ଗରେ ଆଉ ଲୁଣ ଟିକେ ପକେଇବା, ଯଦି ଲୁଣ ଚାହୁଁଛୁ ଟେଷ୍ଟକୁ ଆହୁରି ବଢ଼େଇ ଦେବା ପାଇଁ ମୋତେ ଲେମ୍ବୁ ଟିକେ ଭଲରେ ପକେଇଦେବା। ଦେଖନ୍ତୁ ଲେମ୍ବୁକୁ ଚୁପୁଡ଼ି ଦେବା, ୱାଓ କି ବାସ୍ନା। ଦେଖନ୍ତୁ ପୁରା ଆମେ ସିଝିଗଲା, ଆଉ ସତରେ ବହୁତ ବଢ଼ିଆ ହେଇଛି। ମୁଁ ବି ଟେଷ୍ଟ କରିବି, ଦେଖ କେମିତି ଲାଗୁଛି। ସୁପର୍, ଆସନ୍ତୁ ଆମମାନଙ୍କ ସାଙ୍ଗରେ ଏମିତି ମିଶନ୍ତୁ, ଶିଆଳି ପତ୍ରରେ ମାଛକୁ ପୋଡ଼ିକି ଖାଆନ୍ତୁ, ତାର ଯୋଉ ମଜା ଏ ନଦୀ କୂଳରେ ବସିକି ପୋଡ଼ିକି ଖାଇବାରେ, ସତରେ ଯିଏ ନେଇଛି ସେ ହିଁ ଜାଣିଛି। କରିକି ଖାଆନ୍ତୁ। ମାଲକାନଗିରି ଜିଲ୍ଲାର ସଭ୍ୟନ ଅଞ୍ଚଳ, ଯୋଉଟାକି ଆଗରୁ ବିଚ୍ଛିନ୍ନାଞ୍ଚଳ ଭାବରେ ଥିଲା, ଏବେ ସଭ୍ୟନ ଅଞ୍ଚଳ ହେଇସାରିଛି। ବର୍ଷା ଦିନ ଆସିଲା, ଏ ଯୋଉ ଆମେ ଯୋଉ ଜାଗାରେ ବସିଛୁ ସେ ଜାଗା ତ ଜଳାନବ ହେଇଯାଏ, ବୁଡ଼ିଯାଏ, ତ ବର୍ଷା ଯେହେତୁ କମ୍ ହେଇଛି ଏ ବର୍ଷ ଖରା ଯୋଉ ପାଣି ଶୁଖିଯାଇଛି। ଦେଖନ୍ତୁ ଗଛ ଗୁଡ଼ା କେମିତି ଏବେ ବି ବାହାରକୁ ବାହାରିକି ଅଛି। ଏଭଳି ସୁନ୍ଦର ପରିବେଶରେ ମନ ଯେତେ ଅଶାନ୍ତ ଥାଉ ନା କାହିଁକି, ଏମିତି ସୁନ୍ଦର ପରିବେଶରେ ଏକୋଟି ଆସିକି ବସିକି ଏମିତି ସାଙ୍ଗମାନଙ୍କ ସହିତ ମାଛ ପୋଡ଼ା କିମ୍ବା ହଉ ଚିକେନ୍ ପୋଡ଼ା ହଉ, ଏମିତି ବିଭିନ୍ନ ପ୍ରକାର ଡିସ୍ ପ୍ରସ୍ତୁତ କରିକି ଖାଇଲେ ଯେଉଁ ମଜା ଲାଗେ, ଯେତିକି ଅଶାନ୍ତି ଥାଏ ବର୍ଷରେ ଚୁଟକିରେ ଗାଏବ ହେଇଯାଏ, ଆମକୁ ବହୁତ ଶାନ୍ତି ଅନୁଭବ ହୋଇନଥାଏ। ମାଛକୁ ଭଲ ଭାବରେ ଧୋଇକି କାଟିଦେବେ, ଜଷ୍ଟ ଟିକେ କାଟିବେ, ତା'ପରେ ବିଭିନ୍ନ ପ୍ରକାର ମସଲା ଦେଇକି ତାକୁ 20-30 ମିନିଟ୍ କିମ୍ବା 40 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମ୍ୟାଗ୍ନେଟ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତା'ପରେ ଶିଆଳି ପତ୍ର ଆଣିବେ, ତାକୁ ଭଲ ଭାବରେ ଗୋଡ଼େଇବେ, 2-3 ପରସ୍ତ ଗୋଡ଼େଇବେ ବାନ୍ଧିବେ, ଗୋଡ଼େଇବେ ବାନ୍ଧିବେ, ତା'ପରେ ଆମେ ବିଭିନ୍ନ କାଠି ସାହାଯ୍ୟରେ ହଉ କିମ୍ବା କୌଣସି ଲୁହା ତାର କିମ୍ବା ହଉ ଯେକୌଣସି ଜିନିଷ ମାଧ୍ୟମରେ ନିଆଁ ଲଗେଇ ତାକୁ ପୋଡ଼ିବାରେ ବ୍ୟବହାର କରିବା। କିଛି ସମୟ ପୋଡ଼ିଲା ପରେ ଆମର ପ୍ରସ୍ତୁତ ହେଇଯିବ ଶିଆଳି ଲତା ପତ୍ରରେ ତିଆରି ମାଛ ପୋଡ଼ା। ବଡ଼ ଆପଣଙ୍କୁ କେମିତି ଲାଗିଲା ତା'ର ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ରହୁଛି, ମୋ ସାଙ୍ଗମାନଙ୍କୁ କହୁଛି ଟିକେ ହାଇ କରିଦେବେ ଶେଷ ଥର ପାଇଁ।